କଣ ପାଇଁ ଏମିତି କରଉଛନ୍ତି ମୁଁ ନିଜେ ଜାଣିପାରିଲି। ଆପଣ ମାନେ କୁହନ୍ତୁ କଣ ଗୋଟେ ଯବାନ ସହିତ ଏହା ସବୁ ଠିକ ହଉଛି କି? ସୋସିଆଲ ମିଡିଆରେ କାନ୍ଦିଲେ ଯବାନ। ବହୁତ କିଛି ଭାବିଲା ପରେ ମୁଁ ଶେଷରେ ସୋସିଆଲ ମିଡିଆର ସାହାରା ନେବା ପାଇଁ ଚାହିଁଲି। ନିଜ ପରିବାରକୁ ନ୍ୟାୟ ମିଳୁନଥିବା ଅଭିଯୋଗ କରି ସୋସିଆଲ ମିଡିଆରେ କୋହୁବରା କଣ୍ଠରେ କାନ୍ଦି ନ୍ୟାୟ ମାଗିଲେ ଭାରତୀୟ ଯବାନ। ଦେଶ କଣ କାନୁନ ଅନ୍ଧ ହେଇଗଲାଣି? ଉପଯୁକ୍ତ ମାନେ ଇନକ୍ୱାରି ନ କରି କିଛି ନ ବୁଝି ନ ବିଚାରିକି କଣ ପାଇଁ ମୋ ପରିବାରକୁ ବିପଦ ଆଡକୁ ଟାଣି ନିଆଯାଉଛି? କଣ ପାଇଁ ଆଜି ଗୋଟେ ମୋ ବାପା ମାଙ୍କର ଦୁଃଖରେ ପହଞ୍ଚି ସୁଇସାଇଡ କରିଦେବା ପର୍ଯ୍ୟନ୍ତ କଥା କଣ ପାଇଁ ଉଠିଗଲାଣି? ଯବାନ ଜଣକ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ତିନି ଦେଶ ଗ୍ରାମର ମନୋରଞ୍ଜନ ମହାପାତ୍ରଙ୍କ ବଡ଼ ପୁଅ ନନି ଗୋପାଳ ବୋଲି ଜଣାପଡ଼ିଛି। ସେ ଜାମ୍ମୁ କାଶ୍ମୀର ସୀମାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଘରେ ବାପା ମା ଓ ସାନ ଭାଇ ରହୁଥିବା ବେଳେ ଜମିଜମାକୁ କେନ୍ଦ୍ର କରି ପଡ଼ୋଶୀ ପ୍ରଦୀପ ବିଶ୍ୱାଳ ଓ ପ୍ରତାପ ବିଶ୍ୱାଳ ତାଙ୍କ ପରିବାରକୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଯବାନ ଜଣକ ନିଜେ ଗତ ଏପ୍ରିଲ ମାସରେ ଗାଁକୁ ଆସି ଫାଣ୍ଡିରେ ଅଭିଯୋଗ କରିବା ପରେ ଉଭୟ ପରିବାର ମଧ୍ୟରେ ମୀମାଂସା ହୋଇଥିଲା। ହେଲେ ସେ ପୁଣି କାର୍ଯ୍ୟସ୍ଥଳକୁ ଫେରିବା ପରେ ପଡ଼ୋଶୀ ତାଙ୍କ ପରିବାର ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଯବାନ ଜଣକ ଭାବପ୍ରବଣ ହେବା ସହ ପୋଲିସ ପ୍ରଶାସନର କାର୍ଯ୍ୟକାରିତା ପ୍ରତି ଏକ ଭିଡିଓ ମାଧ୍ୟମରେ ଆଙ୍ଗୁଠି ଉଠାଇଛନ୍ତି। କୋହଭରା କଣ୍ଠରେ ସେ ସୋସିଆଲ ମିଡିଆରେ ସବୁକିଛି ବଖାଣିବା ସହିତ ଦୁନିଆ ପ୍ରତି ବିତୁଷ୍ଟା ଭାବ ପ୍ରକଟ କରିଛନ୍ତି। ତେବେ ଶୁଣନ୍ତୁ ଏନେଇ ଯବାନଙ୍କର ସମ୍ପୂର୍ଣ୍ଣ ଭିଡିଓ, ଦେଖନ୍ତୁ କଣ କହୁଛନ୍ତି ସେ। ସର୍ବପ୍ରଥମେ ମୁଁ ମୋର ପ୍ରଣାମ ଜଣାଉଛି ସମସ୍ତଙ୍କୁ। ବହୁତ କିଛି ଭାବିଲା ପରେ ମୁଁ ଶେଷରେ ସୋସିଆଲ ମିଡିଆର ସାହାରା ନେବା ପାଇଁ ଚାହିଁଲି, କାରଣ ମୁଁ ଜାଣିଛି ସବୁ ପରେ ବି ନ୍ୟାୟ ଆପଣଙ୍କ ମାନଙ୍କ ହାତରେ ହିଁ ଆସିଯାଇଥାଏ। ମୋର ପରିଚୟ ଦେଉଛି, ମୋ ନାଁ ନନିଗୋପାଲ ମହାପାତ୍ର, ତିନି ଦେଶ ଗ୍ରାମର ନରସିଂହପୁର ପଞ୍ଚାୟତ ବ୍ଲକ ନୀଳଗିରି ବାଲେଶ୍ୱର ଜିଲ୍ଲା। ମୁଁ କେବଳ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଦେଶରେ କଣ କାନୁନ ଅନ୍ଧ ହୋଇଗଲାଣି? ଉପଯୁକ୍ତ ମାନେ ଇନକ୍ୱାରି ନ କରି କିଛି ନ ବୁଝି ନ ବିଚାରିକି କଣ ପାଇଁ ମୋ ପରିବାରକୁ ବିପଦ ଆଡକୁ ଟାଣି ନିଆଯାଉଛି? କଣ ପାଇଁ ଆଜି ଗୋଟେ ମୋ ବାପା ମାଙ୍କର ଦୁଃଖରେ ପହଞ୍ଚି ସୁଇସାଇଡ କରିଦେବା ପର୍ଯ୍ୟନ୍ତ କଥା କଣ ପାଇଁ ଉଠିଗଲାଣି? କଣ ପାଇଁ ଏମିତି ହେଉଛି ଆପଣମାନେ କୁହନ୍ତୁ। ସବୁ ପରେ ଆମେ ତ ବର୍ଡରରେ ଡ୍ୟୁଟି କରୁଛୁ ଦେଶର ସୁରକ୍ଷା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଆମ ପରିବାର ଏଠି ଅସୁରକ୍ଷିତ। ଏମିତି ହେଲେ ଗୋଟେ ଯବାନ କଣ କରିପାରିବ? ଏଠିକାର ଡ୍ୟୁଟିର ପ୍ରୋବ୍ଲେମ, ସେଠିକାର ଘରର ପ୍ରୋବ୍ଲେମ, ତ ଏହାଠୁ ଭଲ ଦୁନିଆ ଛାଡ଼ିଦେଇକି ଚାଲିଯିବାଟା ହିଁ ସବୁଠୁ ଭଲ ରହିବ। ମୁଁ ଏବେ ଜାମ୍ମୁ କାଶ୍ମୀରରେ ଅନ୍ ଡ୍ୟୁଟିରେ ଅଛି। ଏଠିକାର ମାହୋଲ ତ ଆପଣମାନେ ଜାଣିଥିବେ, କେତେ କଣ ପ୍ରୋବ୍ଲେମ ହଉଛି, କେତେ କଣ ମାନେ ଯବାନମାନେ କେତେ ଦୁଃଖ କଷ୍ଟ ସହିକିନା ବଳିଦାନ ଦେବା ପର୍ଯ୍ୟନ୍ତ ବି ନେଇଯାଉଛି। ତାପରେ ବି ମିଛ ଆଲିଗେସନ ଆଣିବା ହେଇକିନା ଘରେ ଏତେ ପ୍ରୋବ୍ଲେମ କଣ ପାଇଁ କରଉଛନ୍ତି? କଣ ପାଇଁ ଏମିତି କରଉଛନ୍ତି ମୁଁ ନିଜେ ଜାଣିପାରିନି। ଆପଣ ମାନେ କୁହନ୍ତୁ କଣ ଗୋଟେ ଯବାନ ସହିତ ଏହା ସବୁ ଠିକ ହଉଛି କି? ଏଠି ମୁଁ ବର୍ଡରରେ ରହିକିନା କଷ୍ଟରେ ରହୁଛି, ସେପଟେ ମୋ ବାପା ମାଉସୀରେ ଗୋଟେ ହେଇକି କାନ୍ଦୁଛନ୍ତି। ଜୀବନ ରଖିବାରେ କିଛି ମାନେ ଆଉ ନାହିଁ। ମୁଁ କିଛି କଥା କହିବା ପାଇଁ ଯାଉଛି, ପଡ଼ୋଶୀ ଜଣେ ପ୍ରଦୀପ ବିଶ୍ୱାଳ ନାଥର ତା ଭାଇ ଆଉ ଯେ ଅସାମାଜିକ ଲୋକଙ୍କୁ ନେଇକି ଦୁନିଆ ଗାଳି ଗୁଲଜ କରିବାଠୁ ଆରମ୍ଭ କରିକି ମାରିବା ପିଟିବା ପର୍ଯ୍ୟନ୍ତ କଥା। ବ୍ୟୁରୋ ରିପୋର୍ଟ,
ସନ୍ଷ୍ଟାର୍ ଟିଭି।